ଆଜି ହଉଛି 8 ସେପ୍ଟେମ୍ବର 2022। ଆଜି ପ୍ରାତଃକାଳୀନ ସଦ୍ବିଚାର ହବ ଏହା, ଜୀବନରେ ନିର୍ଭୀକତାର ଆବଶ୍ୟକତା ସବୁଠୁ ଅଧିକ ଅଛି। ଭଗବାନ କୃଷ୍ଣ ମଧ୍ୟ ଗୀତାରେ ଦୈବୀ ସମ୍ପଦା ଯୋଉ ବର୍ଣ୍ଣନ କରିଛନ୍ତି ସେଥିରେ ବି ନିର୍ଭୟତା କଥା ପ୍ରଥମେ ରଖିଛନ୍ତି, ସବୁଠୁ ପ୍ରଥମେ ନିର୍ଭୟତା କଥା ରଖିଛନ୍ତି। ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କଣ, ଅଭିପ୍ରାୟ କଣ? ଏହା ଯେ ବିନା ଅଭୟ ନହେଲେ, ନିର୍ଭୟ ନହେଲେ ଅନ୍ୟ ସମ୍ପତ୍ତି ଗୁଡାକ ମିଳିପାରିବ ନାହିଁ। ସବୁଠୁ ବଡ ହଉଛି ନିର୍ଭୀକତା। ଅନ୍ୟ ସମ୍ପତ୍ତି ଯୋଉଗୁଡାକ ରହିଛି, ଦୈବୀ ସମ୍ପତ୍ତି କଥା ତ ଆଲୋଚନା କରିଛନ୍ତି ଷୋଡ଼ଶ ଅଧ୍ୟାୟରେ, ଅନ୍ୟ ସମ୍ପତ୍ତିକୁ ପାଇବା ପୂର୍ବରୁ ପ୍ରଥମେ ନିର୍ଭୟତାକୁ ଦେଖିବା ପାଇଁ ପଡିବ, ବିକଶିତ କରିବା ପାଇଁ ପଡିବ, ନହେଲେ ଅସମ୍ଭବ, ସେଗୁଡା ମିଳିବ ନାହିଁ। କାହିଁକି ନିର୍ଭୟତା ଆମକୁ ଏତିକି ଶକ୍ତି ଦିଏ, ତାକୁ କଳ୍ପନା କରିହବନି, ଏବଂ ନିର୍ଭୟତା ଦ୍ଵାରା ହିଁ ମନୁଷ୍ୟର ଆତ୍ମବଳ ବଢିଯାଏ। ଆତ୍ମବଳ ବଢିଲେ ତାର କିଛି ଅସୁବିଧା ନାହିଁ, ଆମେ ଦେଖିବା ଟିକେ ହଉନି କାହିଁକି, ଆମର ବହୁତ ଥର ଆମେ ଶୁଣିଲେଣି କିନ୍ତୁ ହଉନି କାହିଁକି, କାରଣ ଆମେ ମଣିଷ ହିସାବରେ ଆମେ ନିଜର ଶରୀର ଭାବକୁ ଆଗକୁ ରଖିଛେ, ଉଚ୍ଚକୁ ରଖିଛେ, ଶରୀର ଭାବ ତାକୁ ଉଚ୍ଚକୁ ଉଠେଇଛେ। ଯୋଉ ମଣିଷ ଶରୀର ଭାବକୁ ତଳକୁ ରଖିକି ଆତ୍ମବଳ ବା ନିର୍ଭୟତାକୁ ନେଇକରି ଉପରକୁ ଉଠେଇବ, ସେ ଅମୃତକୁ ପାନ କରିବ, ସେ ହିଁ ଅଜର ଅମର ହବ, ନିଜକୁ ମାନିବ, ସେ ଜାଣିପାରିବ ଯେ ମୋର ମୃତ୍ୟୁ ନାହିଁ। ଏଇଟା ହଉଛି ତାର ସାରତତ୍ଵ, ସେ ଅଜର ଅମର ନିଜକୁ ମାନିବ। କିଏ ନା ଯିଏ ଶରୀର ଭାବକୁ ତଳକୁ ରଖିବ, ଆମେ ସବୁ ବର୍ତ୍ତମାନ କଣ କରିଛେ, ଶରୀର ଭାବକୁ ଉପରକୁ ଉଠେଇକି ରଖିଛେ, ଅନ୍ୟ କୌଣସି ଭାବ ତାକୁ କ୍ରସ କରିକି ଉପରକୁ ଉଠି ପାରୁନି, ସବୁବେଳେ ଆମର ଶରୀର ଭାବ। ଶରୀର ଭାବକୁ ନେଇକି ଯେତେ ପ୍ରକାରର ଦୁର୍ଗୁଣ ଦୁର୍ଗତି ସବୁ ଆସିଯାଉଛି, ଗୋଟେ ଗୋଟେ ପରେ ଗୋଟେ ପଟରେ ଆସିଯାଉଛି ଆଉ କଣ, ରାଗିବା, ଚିଡ଼ିବା, ଈର୍ଷା କରିବା, ଘୃଣା କରିବା, ମତେ ବାଧିଲା, ମତେ ଅପମାନ ହେଲା, ଏଇ ଯୋଉ ଭାବନା ଗୁଡାକ ଶରୀର ଭାବରୁ ଆସୁଛି, ତେଣୁ ମଣିଷଟା ଗୋଟେ କୁଚକ୍ର ଭିତରେ ପଶିଯାଉଛି। ଶରୀର ଭାବକୁ ଟିକେ ତଳକୁ କରିକି ଯେ ଉପରକୁ ଉଠି ଯାଉଛି, ସେ ଆତ୍ମବଳ ବା ନିର୍ଭୟତାର ଅମୃତ ପାଉଛି, ସେ ଉପରେ ଟିକେ ଅଛି, ସେ ହିଁ ନିଜକୁ ଅଜର ଅମର ମାନିବ। କେମିତି ହବ ଦେଖିବା, ଗୋଟେ ଉଦାହରଣ ନବା, ଯଦି ରୋଗ ଆସିଯିବ, ରୋଗ ତ ଆସିବ, ଶରୀର ହେଇଛି ମାନେ ରୋଗ ଆସିବ, ଟିକେ କୋଉଠି କୋଉଠି ଟିକେ ଅସୁବିଧା ହେଲେ ରୋଗ ଆସିବ। ଆମ ଭିତରେ ଯୋଉ କଥା ରହିଛି ସନ୍ତୁଳନ, ହୋମିଓଷ୍ଟାସିସ୍, ସବୁ କଥାକୁ ଠିକ ଅଛି, ସେଟା ସବୁ ଜାଣିବା ଲୋକ ବି ତାକୁ କରିବା କଷ୍ଟ ହେଇଯାଉଛି ଅନେକ ସମୟରେ, କାରଣ ବିଚାର ଭାବନା ଗୁଡାକ ଏମିତି ସୃଷ୍ଟି ହେଇଯାଉଛି, ତାକୁ ଦୋହଲେଇ ଦଉଛି, ଭାଙ୍ଗି ଦଉଛି, ତେଣୁ ରୋଗ ଆସିଯାଉଛି। ଠିକ ଅଛି, ଏଭଳି ଲୋକଙ୍କର କ୍ଷେତ୍ରରେ କଣ ହବ ଦେଖିବା, ଯୋଉମାନେ ଶରୀର ଭାବରୁ ଉପରକୁ ଉଠି ଯାଇଛନ୍ତି, ତାଙ୍କୁ ଯଦି ରୋଗ ଆସିଲା କଣ ହବ, ରୋଗ ଆସିବନି ବୋଲି ନୁହଁ, ରୋଗ ଆସିବ, ଯଦି ବି ରୋଗ ଆସିଗଲା ସେ ବୁଝିବ କଣ ଜାଣିଛ, ସେ ବୁଝିବ ଶରୀର କ୍ଷୀଣ ହବ, ରୋଗ ଦ୍ଵାରା ଶରୀର କ୍ଷୀଣ ହବ, ଦୁର୍ବଳ ହବ, ଟିକେ ରୋଗ ହେଇଛି, ଟାଇଫଏଡ୍ ହେଇଛି, ମ୍ୟାଲେରିଆ ହେଇଛି, କିନ୍ତୁ ତା ଦ୍ଵାରା ତାର କିଛି କ୍ଷତି ହବ ନାହିଁ। ଏଟା କାହାର କିଏ ଭାବିଲା, ଯିଏ ନିଜକୁ ଅଜର ଭାବିଲା, ଯିଏ ନିଜକୁ ଅମର ଭାବିଲା, ଯିଏ ନିଜକୁ ଆତ୍ମତତ୍ଵ ସହିତ ଯୋଡ଼ିକି ଭାବିଲା ଯେ ମୋର ମୃତ୍ୟୁ ନାହିଁ, ମୁଁ ଆତ୍ମତତ୍ଵ ସହିତ ଯୋଡ଼ି ହେଇକି ରହିଛି, ତେଣୁ ମୁଁ ମରିବି ନାହିଁ, ମୁଁ ଏଠୁ ଗଲା ପରେ ଆଉ ଗୋଟେ କୋଉଠି ଯିବି, ଆଉ ଗୋଟେ ଗଲେ କୋଉଠି ଆଉ ଗୋଟେ ଯିବି, ଯେ ଏଇ ଅମରତ୍ଵର ଭାବନା ଯାହା ପାଖରେ ଅଛି ସିଏ ଭାବିବନି ଯେ ଶରୀର କ୍ଷୀଣ ହେଲେ ମୋର କିଛି କ୍ଷତି ହବ, କାରଣ ସେ ଜାଣିଛି ଆତ୍ମାର କିଛି କ୍ଷତି ହେଇପାରିବ ନାହିଁ, ଏ ଭାବନା ତା ପାଖରେ ରହିଛି। ଚୋରି ହେଇଗଲା ସେ କାନ୍ଦିବନି, ଘରେ ନିଆଁ ଲାଗିଗଲା ସେ ଚିଲେଇବନି, ବେପାରରେ ଘାଟା ହେଇଗଲା, ଆମେ ଯେମିତି ସାଧାରଣ ଲୋକଙ୍କ କଥା ଏଠି କୁହାହେଇଛି ସବୁ, ଯାହା ହଉଛି ଆମର ଅବସ୍ଥା ସେ ଚିନ୍ତିତ ହବନି, କାହିଁକି କାହିଁକି ସେ ଚିନ୍ତିତ ହବନି, ତାର ଉଦାହରଣ ଗୋଟେ ଦେଖିଲେ ମନକୁ ଆସିବ। ଧରିନିଆ ଯାଉ ଜଣେ ଲୋକ ପାଖରେ କେତେଗୁଡ଼େ ସମ୍ପତ୍ତି ଅଛି, ମୂଲ୍ୟବାନ ସମ୍ପତ୍ତି ଅଛି, ହେଲା, ସବୁଠୁ ମୂଲ୍ୟବାନ ଯୋଉଟା, ଯେତେଗୁଡା ସମ୍ପତ୍ତି ମୂଲ୍ୟବାନ ଅଛି ତାଠୁ ଯଦି ସବୁଠୁ ମୂଲ୍ୟବାନ ସମ୍ପତ୍ତି ଗୋଟେ ରହିଛି ତାର, ଯଦି ତାର କିଛି ବି ସମ୍ପତ୍ତି ଚୋରି ହେଇଗଲା ବା ନଷ୍ଟ ହେଇଗଲା କି ପୋଡ଼ିଗଲା ଘାଟା ହେଇଗଲା, କିନ୍ତୁ ସବୁବେଳେ ସେ ଦୌଡ଼ିକି ଯାଇକି ଦେଖିବା ପାଇଁ ଚାହିଁବ ଯେ ମୋର ଯୋଉଟା ଅସଲ ସମ୍ପତ୍ତି ସେଇଟା ସୁରକ୍ଷିତ ଅଛି, ନିରାପଦରେ ଅଛି ନା ନାହିଁ, ଯାଇକି ତ ଦେଖିଦେଲା ନାହିଁ ସେଇଟା କେହି ନେଇନାହାନ୍ତି, ଜାଣିନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଦୁଃଖ କରିବ ନାହିଁ, କାରଣ ସେ ଜାଣିଛି ସେଇ ଗୋଟାଏ ସମ୍ପତ୍ତି ଯଦି ରହିବ ତାକୁ ବେଶୀ ସମୟ ଲାଗିବନି ପୁଣି ପୂର୍ବ ସ୍ଥାନକୁ ଫେରିବା ପାଇଁ, ତେଣୁ ସେ କାନ୍ଦିବ କାହିଁକି, ଚିଲେଇବ କାହିଁକି, ମୁଣ୍ଡ ବାଡ଼େଇବ କାହିଁକି, କ୍ଷତି ହେଇଗଲା ବୋଲି ଭାବିବ କାହିଁକି, କାରଣ ତା ପାଖରେ ସେ ଜିନିଷ ଅଛି। ପାରସମଣି ଯେମିତି ଆମର କୁହାଯାଇଥିଲା, ପାରସମଣିରେ କଣ ହୁଏ, ଗୋଟେ କଳ୍ପନାର ବସ୍ତୁ, ସେଇଟା ଛୁଆଁ ଦେଲେ ସବୁ ଜିନିଷ ଲୁହା ଗୁଡାକ ସୁନା ହେଇଯିବ। ଆଚ୍ଛା, ଯୋଉ ଲୋକର ସୁନା ଚୋରି ହେଇଯିବ
ସାଧାରଣ ଲୋକ ସେ କାନ୍ଦିବ, କିନ୍ତୁ ଯୋଉ ଲୋକର ସୁନା ଚୋରି ହେଇଯିବ କିନ୍ତୁ ପାରସ ବଢିଟା ଚୋରି ହେଇନଥିବ ଚିନ୍ତା କର, ସେ ଦୁଃଖୀ ହବ କି? ସେ ଦୁଃଖୀ ହବନି, ସେ କାରଣ ସେ ଜାଣିଛି ଲୁହା ତ ଗଦା ହେଇକି ଚାରିଆଡ଼େ ପଡିଛି ବଜାରରେ ଘାଟରେ ସାରିଆଡ଼େ ଲୁହା ପଡିଛି, ଟୁକୁରା ଲୁହା ତ ବଡ ଲୁହା କଳଙ୍କି ଲାଗିଥିବା ଲୁହା, ଲୁହାର ତ ଅଭାବ ନାହିଁ, କେତେ ସୁନା ମୋର ଚୋରି ହେଇଗଲେ କିଛି ଅସୁବିଧା ନାହିଁ, କାରଣ ମୁଁ ଏ ପାରସକୁ ନେଇକି ଯୋଉ ଲୁହାକୁ ଛୁଆଇଲି ସେଇଟା ମନେ ସୁନା ହେଇଯିବ, ମତେ କିଛି ଅସୁବିଧା ହବ ନାହିଁ। ତେଣୁ ସେ ଚିନ୍ତିତ ହବନି, ସୁନା ସବୁ ଚୋରି ହେଇଗଲା ପରେ ବି ଯାହା ପାଖରେ ପାରସ ଅଛି ସେ ଚିନ୍ତିତ ହବନି, ବ୍ୟଥିତ ହବନି। କିନ୍ତୁ ଯଦି ସୁନା ଗୁଡାକ ସବୁ ରହିଥିବ, ଗୋଟେ ଚାଲାକ ଲୋକ ଯିଏ ଜାଣିଛି ଆସି ସୁନାଟା ନେଇକି ଚାଲିଯିବ, ତାହେଲେ ସେ ଦୁଃଖିତ ହବ, ଆରେ ହେ ଇଏ ସୁନା ତ ସରିଯିବ। ଦେଖ କଥାଟାକୁ ବୁଝ, ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଇଏ ସୁନା ତ ସରିଯିବ କାରଣ ଏଇଟା ସବୁ ଖର୍ଚ୍ଚ ହେଇଯିବ, ଏ ସବୁ ନଷ୍ଟ ହବା ପାଇଁ ହେଇଛି, ସବୁ ଜିନିଷ ଚାଲିଯିବ, ତାପରେ ମୁଁ ପୁଣି ରିନ୍ୟୁ କେମିତି କରିବି, ନବୀକରଣ କେମିତି କରିବି? ତେଣୁ ସେ ଜାଣିଲା ପାରସ ମଣିଟା ଥାଉ, ଆଉ ଯାହା ସେ ଯେତେ ଚୋରି ହଉଛି ନଷ୍ଟ ହଉଛି ପଡିଯାଉଛି ଆମର କିଛି ଅସୁବିଧା ହବନି, ସେ ଯେ ଆମର ପାରସମଣି କିଏ, ଆମର ହଉଛି ଆତ୍ମତତ୍ଵ, ଏଇଟା ହଉଛି ପାରସମଣି। ଏଇଥର ବୁଝେଇଗଲା, ଯେହେତୁ ମୋ ପାଖରେ ମୁଁ ଆତ୍ମା ସହିତ ଯୋଡି ହେଇନି, ଆଇଡେଣ୍ଟିଫାଏଡ୍ ହେଇନି, ଚିହ୍ନି ନାହିଁ, ତେଣୁ ମତେ ଲାଗୁଛି ବାହାରର ସୁନା ଗୁଡା ସବୁ, ବାହାରର ସୁନା ଯଦି ଚୋରି ହେଇଗଲା, ବାହାର ସମ୍ପଦ ଯଦି ଚୋରି ହେଇଗଲା, ଐଶ୍ୱର୍ଯ୍ୟ ଯଦି ଚୋରି ହେଇଗଲା, ତାହେଲେ ମୋର କିଛି ନାହିଁ। ଅନ୍ୟ ପକ୍ଷରେ ଯୋଉ ଲୋକ ଜାଣିଛି ତାର ଆତ୍ମତତ୍ଵକୁ ଯୋଡି ହେଇଯାଇଛି ଆଇଡେଣ୍ଟିଫାଏଡ୍, ସେ କେବେ ବି ଦୁଃଖ କରିବନି। ଏହାର ଅର୍ଥ ଏଇଟା, ଘରେ ନିଆଁ ଲାଗିଯାଉ, ଦେହ ଅସୁସ୍ଥ ହେଇଯାଉ, ଚୋରି ହେଇଯାଉ, ଯାହା ହଉଛି ହେଇଯାଉ, ସବୁ ବିପତ୍ତିକୁ ସେ ହସି ଖୁସି କରି ସହିଯିବ। ଆର୍ଥିକ ଲାଭ ପାଇଁ ସେ ମିଛ କରିବନି, ଛଳ କରିବନି, କପଟ କରିବନି, ବେଇମାନିର ରାସ୍ତାକୁ ଆପଣେଇବ ନାହିଁ, କାରଣ ସେ ଜାଣିଛି ମୋ ପାଖରେ ଗୋଟେ ଏମିତି ପଥର ଅଛି, ପାରସ ପଥର, ପାରସ ମଣି, ସେଇଟା ମତେ ସବୁବେଳେ ଉଦ୍ୟୋଗ ଉଠେଇ ନବ, ଯେତେ ଅସୁବିଧା ହେଲେ ବି ମୋର କିଛି ପ୍ରୋବ୍ଲେମ ନାହିଁ। ଏଇ ଜିନିଷ ଆମେ ବୁଝିନୁ, ଜାଣିନୁ, ଆମେ ଭାବୁଛେ ଏଇଟା ସମୟ କାହିଁକି ନଷ୍ଟ କରିବା, ଏଥିରେ ତା ସହିତ ଯଦି ମିଶିଯିବା ତାହେଲେ ଏଇ ବେଇମାନୀ ସମାଜରୁ ଦୂର ହେଇଯିବ, କାହାକୁ କିଛି ଦରକାର ନାହିଁ, ଆତ୍ମଶାନ୍ତିରେ ଜୀବନ ସେ ବଞ୍ଚିପାରିବ ଯଦି ସେ ଆତ୍ମତତ୍ଵ ସହିତ ଯୋଡ଼ି ହେଇକି ରହିବ। ସବୁକିଛି ଚାଲିଗଲେ ବି ସେଥିରେ ନିଜର ହାନି ହେଇଛି ବୋଲି ବୁଝିବ ନାହିଁ, ବା ବହୁତ ଜିନିଷ ଆସିଗଲେ ବି ସେଥିରେ ଲାଭ ହେଇଛି ବୋଲି ଜାଣିବ, କାରଣ ସେ ଜାଣିଛି ଯୋଉଟା ଆଜି ଲାଭ ହେଇଛି କାଲି ସେ ବି ଚାଲିଯିବ, ଲାଭ ହେଇକି ଯିଏ ଆସିଛି। ତେଣୁ ତାର ମୂଳ ତ ଗୋଟେ କଥା ଆଉ, ସେ ପାରସ ପଥରଟା, ପାରସ ଘଣ୍ଟାକୁ ସେ ଠିକ ରଖିବ ଆଉ, ସେଇଟାକୁ ସଜେଇକି ରଖିଲେ, ନିରାପଦ ରଖିଲେ ତାର ଆଉ କିଛି ଅସୁବିଧା ନାହିଁ, ଆଉ ତା ଲାଭ କ୍ଷତିର କଣ କଥା ରହିଲା ତା ଜୀବନରେ। ସାର କଥା ହଉଛି ଏଇଟା, ଯୋଉ ବ୍ୟକ୍ତି ଆତ୍ମାକୁ ଚିହ୍ନିଲା, ଆତ୍ମାର ଅମରତାକୁ ବିଚାର କଲା ଯେ ନାଇଁ ଇଏ ରହିବ, ମୁଁ ଏଠୁ ଗୋଟେ ଖୋଳ ଛାଡ଼ିବି, ଗୋଟାଏ ପୋଷାକକୁ ଛାଡ଼ିବି, ଆଉ ଗୋଟେ ପୋଷାକ ପିନ୍ଧିବି, ଇଏ ଯିବାର ନାହିଁ କୁଆଡେ, ମୋ ବାପା ବି ମୋଠୁ ଅଲଗା ହବାର ନାହିଁ, ପରମପିତା ପରମାତ୍ମା ଯାହାଙ୍କ ଠୁ ମୁଁ ଆସିଛି, ଯେ ମୋତେ ସୃଷ୍ଟି କରିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ, ସିଏ ମୋ ସହିତ ଯୋଡ଼ି ହେଇକି ରହିବେ, ଆଉ ମୁଁ ଭିନ୍ନ ଭିନ୍ନ ଜୀବନ ଦେଇକି ଯିବି। ତେଣୁ ମୁଁ ମାନେ କୋଉଠି, ଯୋଉ ଲୋକଟା ପୁରା ସମ୍ପୂର୍ଣ୍ଣ ମରିଗଲା, ସେ ତ ବିଲୁପ୍ତ ହେଇଗଲା, ଆଉ ତ କୋଠି ଲାଗିଛି, କିନ୍ତୁ ଏଠି ମୃତ୍ୟୁ କୋଉଠି ରହିଲା? ମୃତ୍ୟୁ ଏଠି ରହିଲାନି, ମୃତ୍ୟୁର ଭାବନାଟା ଏଠି ରହିଲାନି, କାରଣ ସେ ଜାଣିଛି ଏ ଜାଗା ଛାଡିକି ମୁଁ ଆଉ ଗୋଟେ ଜାଗାକୁ ଯିବି, କୋଉଠି ହେଲା ମୋର ଏକ୍ଜିଷ୍ଟେନ୍ସ ରହିଛି। ଜଣେ ବ୍ୟକ୍ତି ଦିଲ୍ଲୀରେ ଥିଲା, ଦିଲ୍ଲୀରୁ ସେ କଲିକତାକୁ ଚାଲି ଆସିଲା, ତା ମାନେ ସେ ବିଲୁପ୍ତ ହେଲା ବୋଲି ନୁହଁ, ତାର ଏକ୍ଜିଷ୍ଟେନ୍ସ ରହିଲା, କୋଉଠି ରହିଲା ଅବସ୍ଥିତି, କଲିକତା। ତେଣୁ ଦିଲ୍ଲୀ ଲୋକମାନେ ଯଦି ବ୍ୟସ୍ତ ହେଇଯିବେ ସେ ଲୋକଟା ମରିଗଲା ବୋଲି କହିବେ, ଏଟା ଭୁଲ ତ, ମରିଗଲା କୋଉଠି, ସେ ତାକୁ ଗୋଟେ ଅଲଗା ଜାଗାକୁ ସ୍ଥାନାନ୍ତରିତ କଲା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅନ୍ତର କରାଗଲା, ସେ ମନା କୋଉଠି, ଏଇଟା ହଉଛି ଅମରତ୍ୱର ଭାବନା। ତେଣୁ ଗୋଟିଏ ସ୍ତରରୁ, ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନକୁ ଆମକୁ ସ୍ଥାନାନ୍ତର କରିବ, ତାକୁ ମୃତ୍ୟୁ ବୋଲି କୁହାଯାଇଛି, ଆମର କର୍ମର ପରିଣାମ ସ୍ୱରୂପ ଆମେ ଗୋଟେ ଆଉ ଜାଗାକୁ ଯିବା, ନୂଆ ଜାଗାକୁ ଯିବା। ଏଇଟାକି ଯିଏ ସବୁବେଳେ ଧ୍ୟାନ କରୁଛି, ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାବେଳେ ଧ୍ୟାନ କରୁଛି, ତାକୁ ମୃତ୍ୟୁର ଭୟ ରହିବ କି? ସେ ଆତ୍ମାର ଅମରତାକୁ ସବୁବେଳେ ବିଚାର କରିବ, ଏବଂ ସଂସାର ଯେତେ ଭୟ, ସବୁଠୁ ବଡ ଭୟ ତ ମୃତ୍ୟୁ ଭୟ କହନ୍ତି, ସବୁ ଭୟରୁ ସେ ମୁକ୍ତ ହେଇଯିବ। ଯେ ମୃତ୍ୟୁ ଭୟରୁ ମୁକ୍ତ ହେଇଗଲା, ଆଉ କୋଉ ଭୟ ତାକୁ ଡରେଇ ପାରିବ? ତାକୁ ଡାକୁ ମାନେ ଡରେଇ ପାରିବେନି, ବଳବାନ ପୁରୁଷ ମାନେ, ଗୁଣ୍ଡା ମାନେ ତାକୁ ଭୟଭୀତ କରେଇ ପାରିବେନି, ଶରୀର ତାର ଠିକ ରହିବ, ମନ ବି ତାର ଠିକ ରହିବ, ତା ଭିତରେ ଭୟ ନାହିଁ, ସେ ସୁସ୍ଥ ରହିବ। କୌଣସି କାରଣରୁ ଯିଏ ଭୟ ବା ଭୟରେ ରହିଲା, ସେ ଅସୁସ୍ଥ ହେଇଯିବ। ଅସୁସ୍ଥତାର ମୁଖ୍ୟ କାରଣ ହଉଛି ଭୟ, ଆମେ ଯୋଉ ଆଲୋଚନା ସବୁ କରିଛେ ଆଗରୁ, ମାସ ମାସ ଆଗରୁ। ତେଣୁ ଆମକୁ
ବଡ କଥା ହଉଛି ଏଇ ମାର୍ଗକୁ ଅନୁକରଣ କରିବା ପାଇଁ ପଡିବ, ଅନୁସରଣ କରିବା ପାଇଁ ପଡିବ। ଯଦି ସୁଖୀ ରହିବା ପାଇଁ ଚାହୁଁଛେ ଜୀବନରେ, ଆମେ ଇଆଡୁ ସବୁ ମୋହଟାକୁ ଟାଣି ଆଣିକିରି, ଆମର ଦୃଷ୍ଟିକୋଣକୁ ଟାଣି ଆଣିକିରି, ମୋଡ଼ି ଆଣିକିରି ଏଥିରେ ପୁରେଇ ଦେବା ପାଇଁ ପଡିବ। କୋଉଥିରେ? ଆତ୍ମତତ୍ତ୍ୱ ସହିତ। ଯେତେ ଅଧିକ ଆତ୍ମତତ୍ତ୍ୱ ସହିତ ଜଣେ ମିଶିବ, ଯେତେ ଶୁଣିବ, ଯେତେ ପଢିବ, ଯେତେ ଆଲୋଚନା କରିବ, ଯେତେ ଭାଗ ନବ, ଯେତେ ବିଶ୍ଳେଷଣ କରିବ, ଅଧିକ ଦୃଢ଼ତା ତା ପାଖରେ ଆସିବ, ଆତ୍ମବଳ ତା ପାଖରେ ଆସିବ, ନିର୍ଭୟତା ତା ପାଖରେ ଆସିବ, ଏବଂ ଜୀବନ ତାହାରି ବିକାଶ ହବ। ଜୀବନ ବିକାଶର ଗୋଟେ ଅଙ୍ଗ ହଉଛି ଏଇଟା, ଯୋଉଟା କି ଗାନ୍ଧୀ ତାଙ୍କ ଜୀବନରେ କରିକି ଦେଖିଛନ୍ତି ଏବଂ କହିଛନ୍ତି ସମସ୍ତଙ୍କୁ, କୌଣସି ପରିସ୍ଥିତିରେ ବି ଭୟ କର ନାହିଁ। ଏଇଟା ଗର୍ବ ପାଇଁ ନୁହଁ, ଅହଙ୍କାର ବହୁତ ଅଛି ମୋ ଭୟ କରୁନି କି, ସେଇଟା ନୁହଁ, ଏଇଟା ତ ଭୁଲ କଥା, ଏଇଟା ବିନମ୍ରତାର କଥା, ଉପଲବ୍ଧିର କଥା, ଅନୁଭବର କଥା, ଯେ ମୁଁ ମୋର ପରମପିତାଙ୍କ ସହିତ ଯୋଡ଼ି ହେଇକି ରହିଛି, ସେ ମୋ ପାଖରେ ଅଛନ୍ତି, ଆଉ ଯଦି ମୁଁ ଚାଲିଯିବି ସେ ମୋତେ ଆଉ ଗୋଟେ ରୋକଥାମ କରିବେ, ଗୋଟେ ନେଇ କୋଉଠି ରଖିବେ ମୋତେ, ତ ମୁଁ ଆଉ ବିଲୁପ୍ତ କୋଉଠି ହେଲି? ଯେତେବେଳେ ପର୍ଯ୍ୟନ୍ତ ତାଙ୍କଠି ଫେରି ନାହିଁ ମୋତେ ଏମାନେ କେହି ମାରିପାରିବେନି, ମୋର କେବଳ ଜାଗା ବଦଳ ହବ, ପୋଷାକ ପିନ୍ଧିଗଲା ପରେ ବସ୍ତ୍ର ବଦଳିଲା ଭଳିଆ ମୋର ବଦଳ ହବ। ଏ ଭାବନାଟାକୁ ଯିଏ ଯେତେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସବୁ କାମ କରିବା ଭିତରେ ଘଡ଼ି ଅଧଘଡ଼ି ଟିକେ ସମୟ ମିଳିଲା, ଆଖି ବନ୍ଦ କରି 2 ମିନିଟ୍ 5 ମିନିଟ୍ ଯିଏ ଏଇଟାକୁ ସବୁବେଳେ ଭାବିବ, ଭାବନା ଭିତରେ ରଖିବ, ସେ କେବେ ବି ଭୟଭୀତ ହବନି, କୌଣସି କଥାକୁ ଭୟଭୀତ ହବନି। ଚୋରି ହେଇଗଲା ଭୟଭୀତ ହବ, ଚୋରି ହେଇଗଲା କଣ ହେଲା, ଏ ବସ୍ତୁ ଗୁଡାକ ନଷ୍ଟ ହେବା ପାଇଁ ଆସିଲା, ଆଜି ନହେଲେ କାଲି ଯାଇଥାନ୍ତା, ଆଜି ଚାଲିଗଲା, ସେଥିପାଇଁ ତାଙ୍କୁ ଭୟ ମାଡ଼ି ଆସିବନି। ହଁ, ଯଦି ଆତ୍ମତତ୍ତ୍ୱ କଳଙ୍କିତ ହେଇଗଲା, ଆତ୍ମତତ୍ତ୍ୱକୁ ଦୁର୍ବଳ ସେ କରିଦେଲା, ତାହେଲେ ତାକୁ ଦୁଃଖ ଲାଗିବ, ଏହେ ମୁଁ କଣ କଲି, ମୋର ପାରସ ମନଟା ନଷ୍ଟ ହେଇଯାଉଛି। ଦୁର୍ଭାଗ୍ୟର କଥା, ଆମେ ଆମ ଭିତରେ ମହଜୁଦ ଥିବା ପାରସମଣିକୁ ଏ ଯାଏଁ ଚିହ୍ନି ପାରିଲୁ ନାହିଁ, ଖାଲି ସାଂସାରିକ ଇଲ୍ୟୁଜନ ମାୟା ଭିତରେ ଚକର କାଟିକି ରହିଲୁ, ଏଟା ହେଲାନି, ସେଟା ହେଲାନି, ଯାହାକୁ ଦେଖିଲୁ କାନ୍ଦିଲୁ, ଯାହାକୁ ଦେଖିଲୁ ପକେଇଲୁ, ମୋ ପରିବାର ଏମିତି, ମୋ ବାପା ଏମିତି, ମୋ ମା ଏମିତି, ମୋ ସ୍ତ୍ରୀ ଏମିତି, ମୋ ସ୍ୱାମୀ ଏମିତି, ମୋ ପିଲା ଏମିତି, ମୋତେ କେହି ପଚାରୁ, ୟାରି ଭିତରେ ଯିଏ ଗଲା ସେ ଭଗବତ ତତ୍ତ୍ୱ ବା ଅମରତ୍ୱର ସନ୍ଧାନ ପାଇବ ନାହିଁ, ସେ ବାହାରେ ଖୋଜିଲା, ବାହାରେ ଖୋଜିଲେ ମିଳିବ କି? କସ୍ତୁରୀ ମୃଗ କଣ କଲା, ବାହାରେ ଖୋଜିଲା କସ୍ତୁରୀକୁ, ପାଇଲା କି? ଦୌଡ଼ି ଦୌଡ଼ି ମରିଗଲା, ତା ଭିତରେ ଥିଲା, ତା ନାଭିରେ ଥିଲା ସେ ସୁଗନ୍ଧି ଦ୍ରବ୍ୟ ଯାହାର ନାଁ କସ୍ତୁରୀ। ଆମେ ସେମିତି ବାହାରେ ଖୋଜୁଛୁ ସେ ସୁଗନ୍ଧି ଦ୍ରବ୍ୟକୁ, ସେ ପାରସମଣିକୁ, ଆମେ ଭାବୁଛୁ ସେଗୁଡାକ ଚାଲି ଆସିଲେ ସବୁ, ନାଇଁ, ସେ ତାର ନିୟମ ହଉଛି ସେ ନଷ୍ଟ ହବ। ନଷ୍ଟ ନ ହବା ଜିନିଷକୁ ଯଦି ଖୋଜିବା ତାହେଲେ ଆମେ ଖୁସିରେ ରହିପାରିବା। ନଷ୍ଟ ନ ହବା ଜିନିଷ ଗୋଟିଏ, ସେ ହଉଛି ପରମାତ୍ମାଙ୍କ ପ୍ରତିନିଧି, ସେ ହଉଛି ଆତ୍ମା, ସେ ନଷ୍ଟ ହବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଜନ୍ମ ମୃତ୍ୟୁର ଚକ୍ରରୁ ବିଦା ହେଇକିରି ଯାଇକି ତାଙ୍କ ପାଖରେ ପୁଣି ନ ମିଶିଛୁ, ସେତେବେଳେ ପର୍ଯ୍ୟନ୍ତ ସେ ସେମିତି ରହିବ, ସେଇଟା ହିଁ ସ୍ଥାୟୀ ସୁଖ, ବ୍ଲିସ୍, ଆନନ୍ଦ। କିନ୍ତୁ ଆମର ସେଆଡ଼କୁ ଯିବା ପାଇଁ ସମୟ କାହିଁ, 5 ମିନିଟ୍ 10 ମିନିଟ୍ ଆଲୋଚନା କରିବା ପାଇଁ ବେଳ କାହିଁ, ଯଦି ଶୁଣିଲେ ଏ କାନରେ ପୁରେଇକି ସେ କାନରେ ବାହାର କରିଦେଲେ, ସେମିତି ଆମ ହବନି। ଅନୁଭବ ଆସିବା ଦରକାର, ରିଏଲାଇଜେସନ ଆସିବା ଦରକାର, ଉପଲବ୍ଧି ଆସିବା ଦରକାର, ଗଭୀରତାର ବିଶ୍ୱାସ ଜମେଇବା ଦରକାର, ଶୁଣିକି ଗଲେ ହବନି ଖାଲି, ଏବଂ ତା ପାଇଁ ବାରମ୍ବାର ବାରମ୍ବାର ଚିନ୍ତନ ମନନ ଦରକାର। ଦିନରେ ଯେତେବେଳେ ଟିକେ ସମୟ ମିଳିଲା, ଆମେ ଯୋଉ କାମ କରୁଛୁ ଆଜିକାଲି, ଟିଭି ଦେଖିବା, ମୋବାଇଲ ଦେଖିବା, ସେଟାକୁ ବନ୍ଦ କରିକି ଟିକେ ଆଜି ସମ୍ବନ୍ଧରେ ଭାବିବା, ଚିନ୍ତନ କରିବା, ତାହେଲେ ଯାଇକିରି ଆମ ଜୀବନରେ ନିର୍ଭୀକତା ଆସିବ, ଯୋଉଟାକି ଆବଶ୍ୟକ ଜୀବନ ବିକାଶ ପାଇଁ ଆବଶ୍ୟକ।